ଆଜି ଆମେ ନିବେଦନ କରୁଛୁ ସାରା ଓଡ଼ିଶାରେ କଟକ ଭୁବନେଶ୍ୱର ପୁରୀଠୁ ଆରମ୍ଭ କରି ବ୍ରହ୍ମପୁରଠୁ ଆରମ୍ଭ କରି କୋରାପୁଟ କଳାହାଣ୍ଡି ସୁନ୍ଦରଗଡ଼ ସମ୍ବଲପୁର ବରଗଡ଼ ଭଦ୍ରକ ବାଲେଶ୍ୱର ଜଗତସିଂହପୁର ଚାରିଆଡ଼େ ଫ୍ରି କରିଦିଅ, COVID-19 କମିଗଲାଣି, ମୂର୍ତ୍ତି କରିବାକୁ ଦିଅ, ଡେକୋରେସନ୍ କରିବାକୁ ଦିଅ, ଯେଉଁଠି ରୂପା ସୁନା ମୂର୍ତ୍ତ ମେଢ଼ ଚାଲିଛି ଚଲାଅ, ନାଚ ଗୀତ ଚାଲୁ, ଲୋକମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ, କାମରେ ଲାଗି ଯାଆନ୍ତୁ, ଛାତ୍ରମାନେ ପଢ଼ନ୍ତୁ, ବ୍ୟବସାୟୀମାନେ ଚାଷ ବ୍ୟବସାୟରେ ମାତନ୍ତୁ, ଚାଷୀ ଚାଷରେ ମାତନ୍ତୁ, ଫ୍ରି କରିଦିଅ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଦଶହରାକୁ ସବୁ ଫ୍ରି କରିଦିଅ, ସମସ୍ତେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ।